ତ ଫ୍ରେଣ୍ଡସ୍ ସମସ୍ତ ମୋର ନମସ୍କାର। ଆଉ ଆଜି ଆରମ୍ଭ କରିବା ବ୍ଲଗ। ଆଜି ବ୍ଲଗରେ ଅଛି ଆଉ ବିଭିନ୍ନ ପ୍ରକାର ଫଳମୂଳ ଗଛ ଉପରେ ଆଜି ଦେଖେଇବି ଆପଣଙ୍କୁ। ବାଡ଼ି ବଗିଚାରେ କ'ଣ କ'ଣ ଫଳ ଅଛି ଆପଣଙ୍କୁ ଦେଖେଇବି। ଆଉ ଆମ ଚ୍ୟାନେଲ ନୂଆ ଭିଜିଟ୍ କରିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ ମଧ୍ୟ ଦବାଇ ନେବେ। ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ପାରୁଛନ୍ତି ଲାଇକ୍ ସେୟାର୍ କମେଣ୍ଟ କରିପାରିବେ। ଆଉ ବର୍ତ୍ତମାନ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଆତ ଗଛରୁ ଦେଖେଇବି। ଆତ ଗଛ ବିଭିନ୍ନ ପ୍ରକାର ଆତ, ଯେଉଁ କଷ୍ଟେଡ଼ ଆପେଲ୍, ସୀତାଫଳ ଆମେ କହୁ ଓଡ଼ିଆରେ ସୀତାଫଳ, ତ ଆମେ ଆତ ଆମ ଲୋକ ଭାଷାରେ ଆତ କହୁ, ତ ସେଇ ଫଳ। ଆଉ ବର୍ତ୍ତମାନ ମାଆ ତୋଳି ପକାଇଛି ଗଛରୁ, କିଛି ଅଛି ମୁଁ ଗଛରୁ ଦେଖେଇବି। ଆଉ ତୋଳା ହେଇଥିବା ଜିନିଷ ରଖିଥିବ, କାଲି ବି ତୋଳା ହେଇଥିଲା, ସେଇଟା ଯଦି ପାଚି ଯାଇଥିବ ଆଜି ଖିଆ ହେବ। ଆଉ ଖାଇକି ଆପଣଙ୍କୁ ଦେଖେଇବି ଭିଡ଼ିଓ। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ ଯାହା ଆପଣଙ୍କୁ ପସନ୍ଦ ହେଲେ ଲାଇକ୍ ଦେବେ, ନହେଲେ ନାହିଁ। ଆଉ ଚାଲନ୍ତୁ ଆମେ ନନ୍ଦିନୀ ବାପ ଝିଅ ବସିକି ଖାଇବୁ ସେ ଜିନିଷ ଆତ, ଆଉ ଖାଇକି ଦେଖିବୁ ବଢ଼ିଆ ସ୍ୱାଦିଷ୍ଟ ଜିନିଷ। ଆଉ ଆମ ବାଟରେ ବହୁତ 40-50 ପ୍ରକାରର ଫଳମୂଳ ଗଛ ଅଛି, ଆଉ ବିଭିନ୍ନ ମାଟି ଆଳୁ ଅଛି, ଖମ୍ବ ଆଳୁ, ଅଲୁ ଆଳୁ, ବିଭିନ୍ନ ରକମ ମାଟି ଆଳୁ ଅଛି। ଆଉ ବର୍ତ୍ତମାନ ଆପଣମାନଙ୍କୁ ସେ ଭିଡ଼ିଓରେ ଯାହା ଦେଖିବୁ, ବର୍ତ୍ତମାନ ବାଡ଼ି ବଗିଚାରେ ବହୁତ ଅନାବନା ଲଟା ସବୁ ମାଡ଼ି ଯାଇଛି, ବର୍ଷା ସିଜିନ୍ ତ ସେଥିପାଇଁ ମାଡ଼ି ଯାଇଛି, ତ ତା ଭିତରୁ ବାଛି ବାଛି ଆମକୁ ଦେଖେଇବାକୁ ପଡ଼ିବ ବର୍ତ୍ତମାନ। ଆଉ ପୁଣି ନେକ୍ସଟ ଭିଡ଼ିଓରେ କେଉଁଦିନ ଯଦି ଆଜି ଯାହା ରହିଯିବ ନେକ୍ସଟ ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଇଣ୍ଟରଭ୍ୟୁ ସହିତ। ଦେଖନ୍ତୁ ଗଛରେ ଆତ, ଏ ଆତ ଫଳ ହେଇଛି, ତୋଳା ହେଇଛି ମଧ୍ୟ କିଛି ବହୁତ, ସେ ମୂଷା ଖାଇଯାଉଛି। ଆଉ ଏ କଷ୍ଟାର୍ଡ ଆପେଲ୍, ଏ ହେଉଛି କଷ୍ଟାର୍ଡ ଆପେଲ୍, ଆପଣ ଦେଖିପାରୁଥିବେ ବଜାର ଆପେଲ୍ ମିଳୁଛି, ଆପଣମାନେ କିଣି ଥରେ ଖାଆନ୍ତୁ, ଜାଣିପାରିବେ ଏ କଷ୍ଟାର୍ଡ ଆପେଲ୍ର ମଜା କେମିତି। ଏ ହେଉଛି ଗଛ ତାଙ୍କର କଷ୍ଟାର୍ଡ ଆପେଲ୍, ମୋର ବହୁତ ଗୁଡ଼ିଏ ଗଛ ଅଛି। ଆଉ ଏଠି ଗଛ ଦେଖୁଛନ୍ତି, ଏସବୁ ମୂଷା ତୋଳା ହେଉଛି। ଆଉ ନନ୍ଦିନୀ କ'ଣ କହୁଛି, କ'ଣ ସେଠି ତ ଗଛ ଅଛି ନନ୍ଦିନୀ, ଆଉ କଷ୍ଟାର୍ଡ ଆପେଲ୍ ଖାଇଛ? ଆତ ଆତ ସୀତାଫଳ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗଛରୁ ଆତ ତୋଳି ଆଣିଛୁ, ଆଉ ଦେଖନ୍ତୁ ବହୁତ ସାରା ଆତ ଅଛି, ଆଉ ଏସବୁ ପାଚି ଯାଇଛି ମଧ୍ୟ, ଏଟା ପାଚି, ବୋରଡ଼ା ପାଚି ଯାଇଛି ଅଳ୍ପ, ଏଟା ଅଧିକ ପାଚି ଯାଇଛି, ଏଇ ଦେଖନ୍ତୁ ଏହାକୁ ଖିଆ ହବ, ଦେଖି ଦେ ଥାଉ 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 କଞ୍ଚା, ଏବେ ତୋଳା ହେଇଥିଲା ଆଉ ଏଇଟା ପାଚି ଯାଇଛି, ଏଇ ଦେଖନ୍ତୁ ପାଚି ଯାଇଛି, ଏଇଟା କାଲି ପାଚି ଯିବ, ଏଇଟା ପାଚି ଯାଇଛି, ବୋରଡ଼ା ପାଚି ଯାଇଛି, ଏଇ ଦେଖନ୍ତୁ। ଆଉ ଏଇଟା ଠାକୁର ପୂଜା ପାଇଁ ରଖିଦେଇ ଯା, ଯା ଠାକୁର ରଖିଦେଇ ଯା, ତାପରେ ଆସେ ଆମେ ଖାଇବା, ଯା ଯା ଯା। ତ ଫ୍ରେଣ୍ଡସ୍ ବର୍ତ୍ତମାନ ଦେଖିଲେ ଆତ, ବଡ଼ ବଡ଼ ଆତ ସବୁ ପାଚି ଯାଇଛି, ଆପଣ ଦେଖିପାରୁଥିବେ ମୁଁ ଏଇଠି ରଖିଛି ଆତ, ଏଇ ଆତ ପାଚି ଯାଇଛି, ଏହାକୁ ଖିଆ ହବ ନନ୍ଦିନୀ, ମୁଁ ଖାଇବି ନନ୍ଦିନୀ, ବସ ଏପଟେ ଆ, ଏପଟକୁ ପଳା, ଏପଟ ଏପଟକୁ ଆ ନନ୍ଦିନୀ, ଘର ଭିତରେ ବସ ନନ୍ଦିନୀ, ବର୍ତ୍ତମାନ ବସିବ ଆମେ ଘରେ ଏବେ ଆତ ଖାଇବା। ଆପଣ ଦେଖୁଛନ୍ତି ଆତ, ଦେଖ ନନ୍ଦି ଦଶ ବନ୍ଧୁ ଦେଖା, ତ ଶଶୁ ବନ୍ଧୁ ଦେଖନ୍ତୁ ଆତ, ଏ ଜିନିଷ ବଢ଼ିଆ, ହଁ ମୁଁ ପଟି, ହଁ ଠିକ ଅଛି, ଏ ଦେଖନ୍ତୁ ଆତ, ଏ ଖାଇକି ଆପଣଙ୍କୁ ଦେଖେଇବି ଏ ଆତରେ କେମିତି ଲାଗୁଛି, ବଢ଼ିଆ ଲାଗୁଥିବ କିନ୍ତୁ ଯାହାହେଲେ ବଡ଼ ଆତଟା, ଆଉ ବଢ଼ିଆ ସ୍ୱାଦିଷ୍ଟ ମିଠା ଲାଗୁଛି। ଛଡ଼ାଇଲା ପରେ କଳା କଳା ବିଚା ମଞ୍ଜି ବାହାରିବ, ଖାଉଛୁ ଆପଣଙ୍କୁ ଦେଖେଇବି ଗୋଟେ ପ୍ରକାର ଫଳ ଅଛି,
ଆପଣ ସେ ଫଳ କେବେ ଦେଖିନଥିବେ। ଚ୍ୟାଲେଞ୍ଜ ମାରି କହୁଛି ସେ ଫଳ କେବେ ଦେଖିନଥିବେ, ପ୍ରଥମ ଥର ଦେଖିବାକୁ ପାଇବେ। ସେ ଫଳର ନାଁ କ'ଣ ଆପଣମାନେ କମେଣ୍ଟ ଦ୍ୱାରା ଲେଖିକି ଜଣେଇବେ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ ମଧ୍ୟ ଦବାଇଦେବେ, ଆଉ ଗୋଟେ ଯଦି ଭିଡ଼ିଓ ଭଲ ଲାଗିଥାଏ ଗୋଟେ ଲାଇକ୍ ଦେଇଦେବେ। ବିଭିନ୍ନ ପ୍ରକାର ଆମେ ଜିନିଷ ଦେଖିବୁ, ଆମ ବାଡ଼ିରେ କେତେ ରକମ ଫଳ ଅଛି ଆପଣମାନଙ୍କୁ ଦେଖେଇବୁ। ନନ୍ଦିନୀ ଆମ ବାଡ଼ିରେ କ'ଣ କ'ଣ ଫଳ ଅଛି ଆମ ଦଶ ବନ୍ଧୁଙ୍କୁ କହିଦେ। ନା ନା ଭେଣୁ ପରିବା ନୁହଁ, କାଲି ଯୋଉ ଭେଣୁ ପରିବା ଖାଇଲି ପରିବା ନୁହଁ, ଫଳ ଦେଖନ୍ତୁ। ନନ୍ଦିନୀ କ'ଣ କହୁଛି ଶୁଣନ୍ତୁ, ତା ଆମ ମୁହଁରୁ ଶୁଣନ୍ତୁ କି କି ଫଳ ଅଛି କହ। ପିଜୁଳି, ପେଦୁର ମାନେ ଆମେ ପିଜୁଳି କହୁ। ଫୁଲ କ'ଣ, ଫୁଲ ନୁହଁ ଫଳ, କେବଳ ଫଳ। ଆତ ଆପଣମାନେ ଦେଖିଲେ ଆତ, ଅମୃତ ଭଣ୍ଡା, ପାଚିଲା କଞ୍ଚା, ନଡ଼ିଆ, ପୁଇକଡ଼ା ସେଟା ହେଲା ଯାଇକି ପରିବା, ତାପରେ ଅଛି ନଡ଼ିଆ ଗଲା, ତାପରେ ଅଛି ଆମର କହୁଛି କଦଳୀ ଅଛି, କଦଳୀ ଅଛି, ତାପରେ ସପେଟା ଅଛି, ଆଉ ସପେଟା ପରେ ସପୁରୀ ଅଛି, ସପୁରୀ ମାନେ ଆନାରସ, ଆହୁରି ଅଛି ବହୁତ ରକମ ଅଛି, 40 ପ୍ରକାର ଫଳ ଗଛ ଆମ ବାଡ଼ିରେ ସବୁ ଅଛି। ଆପଣଙ୍କୁ ଦେଖେଇବି ଗୋଟେ ଗୋଟେ କରି ଭିଡ଼ିଓ। ଆପଣ ଆମେ ଆତର ଖାଇସାରିଲା ପରେ ଆପଣମାନଙ୍କୁ ଦେଖେଇବୁ ପରିବା କ'ଣ କ'ଣ ଅଛି ଆମ ବାଟରେ, ଏ ସରି ଫଳ ମୂଳ କ'ଣ ଅଛି ଦେଖେଇବି। ଏସବୁ ରଖିଦିଅ, ମା ଜେଜେମା ସବୁ ଖାଇବେ ହେଲା। ଚଳ ଯାଅ, ଏହାକୁ ଯାଇ ଟେବୁଲ ପରେ ରଖିଦେଇ ଆସିଲେ ଖାଇବା, ଯାଅ ରଖିଦେଇଛି ବାବା, ଯାଅ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଲୁ, ଆପଣଙ୍କୁ ଦେଖେଇବୁ ଗୋଟେ ପ୍ରକାର ଫଳ, ସେ ଫଳ ଆପଣମାନେ ଚିହ୍ନେଇବି ଦେଖନ୍ତୁ କି ଫଳ। ଆଉ ଗୋଟେ ଅଛି, ଦୁଇଟା ଅଛି, ଏ ଦେଖନ୍ତୁ ହେଉଛି ସେଇ ଫଳ, ଏହାର ନାଁ ଆପଣମାନେ ଭଲ ଭାବେ ଚିହ୍ନିକି କହିବେ ଏ ଫଳର ନାଁ କ'ଣ। ହେଉଛି ଦୁଇଟା ଫଳ ଅଛି, ଫଳ ଯଦି ଚିହ୍ନିଥିବେ ଆପଣମାନେ ତାହେଲେ ଆମକୁ କମେଣ୍ଟ ଦ୍ୱାରା ଲେଖିପାରିବେ ଆଉ ଏ ଫଳଟା ନାଁ କ'ଣ। ଆଉ ଏ ଫଳ ବହୁତ ଆପଣମାନେ ଖାଇଥିବେ, କିନ୍ତୁ ଆପଣ ଜାଣିକି ଆପଣ କୁହନ୍ତୁ ଖାଇଥିବେ, ଏ ଛୋଟ ଅବସ୍ଥା ବର୍ତ୍ତମାନ, ଏ କଷି ଫଳର କଷି ଅବସ୍ଥା ବର୍ତ୍ତମାନ ଠିକ୍ ଅଛି। ନେକ୍ସଟ ଭିତରକୁ ଆପଣ ନେଇଯିବି, ଚାଲନ୍ତୁ ପୁଣି ନେକ୍ସଟ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ ଡାଳିମ୍ବ, ବାଡ଼ିରେ ଡାଳିମ୍ବ ଅଛି, ବହୁତ ଗୁଡ଼ିଏ ଡାଳିମ୍ବ ହେଇଥିଲା, ଡେଲି ତୋଳି ଖିଆ ହେଉଛି, 80-100 ଖଣ୍ଡେ ଡାଳିମ୍ବ ହେଇଥିଲା। ଏଇ ଦେଖନ୍ତୁ ଡାଳିମ୍ବ ସବୁ ଗଛରେ ଓହଳିଛି, ବଡ଼ ବଡ଼ ଡାଳିମ୍ବ ବେତନା ଯେଉଁଟା କହୁ, ଆଉ ପମେନଗ୍ରେଟ ଯେଉଁଟା ଇଂଲିଶ୍ର ନାଁ ପମେନଗ୍ରେଟ, ଆଉ ଏଇଠି ଅଛି ଆଭେଲେବୁଲ ଦେଖନ୍ତୁ ଦୁଇଟା ଗଛ, ସେପଟେ ଗୋଟେ ଗଛ ଏପଟେ ଗଛ, ତ ଦେଖିଲେ ଆପଣମାନେ ପମେନଗ୍ରେଟ, ଆଉ ଆପଣ ଏ ମଧ୍ୟରେ ଦେଖ ଅନେଇଥିବେ ଅମୃତଭଣ୍ଡା, ଅମୃତଭଣ୍ଡା ଅଛି, ଆମ୍ବ ଗଛ ତ ଆଭେଲେବୁଲ ଅଛି, ଆମ୍ବ ସେଦିନ ଆମ୍ବ ଭିଡ଼ିଓ କରି ଆପଣଙ୍କୁ ଦେଖେଇଥିଲି ଖାଇକି। ଆଉ ବର୍ତ୍ତମାନ ଦେଖନ୍ତୁ ପିଜୁଳି ଗଛ, ପିଜୁଳି ସଫା ହେଇଗଲା, ମୁଁ ଯେତେବେଳେ ଭିଡ଼ିଓ କରୁଛି ସେତେବେଳେ ପିଜୁଳି ସଫା, ଆଉ ଗୋଟେ ଗଛରେ ପିଜୁଳି ଅଛି ଆପଣ ଦେଖେଇବି, ଏ ଗଛରେ ପିଜୁଳି ବର୍ତ୍ତମାନ ନାହିଁ। କଦଳୀ ଗଛ ବହୁତ ସାରା କଦଳୀ ଗଛ ଅଛି, ଆପଣଙ୍କୁ ନେଇଯିବି।
ଖରା ପଡ଼ୁଛି ଆଉ କେତେ ବଡ଼ ଯେଉଁ ଇଏ ଅମୃତଭଣ୍ଡା ଗଛ ଅମୃତ ଫଳିଛି ଆଉ ତା ଏପଟ ପାଖରେ ଅଛି ବିଜୁଳି ଏଇଟା ବିଜୁଳି ଧରିଛି ଦେଖନ୍ତୁ ବଡ଼ ବଡ଼ ବିଜୁଳି ତ ଆପଣ ବିଜୁଳି ଅମୃତଭଣ୍ଡା ଦେଖିଲେ ଏଠି ସପୁରୀ ଗଛ ସବୁ ରହିଛି ବର୍ତ୍ତମାନ ସପୁରୀ ଧରିନି ସବୁ ସପୁରୀ ଗଛ ଦେଖନ୍ତୁ ବହୁତ ସାରା ଭିତରେ ସପୁରୀ ଗଛ ଅଛି ଏଇ ଦେଖନ୍ତୁ ଏଠି ଏଠି ଗୋଟେ ପଣସ ଗଛ ଅଛି ପଣସ ଗଛରେ ଦୁଇଟା ପଣସ ଧରିଥିଲା ଆର ବର୍ଷ ଏ ସରି ଏ ବର୍ଷ ଆଉ ପଣସ ଗଛ ଅଛି ଆଉ ଏଠି ଆମର ବେଲ ଯେଉଁ ପଣା ବେଲ ଗଛ ଅଛି ବହୁତ ସାରା ପଣା ବେଲ ଏଇଭଳିଆ କ୍ରିକେଟ୍ ବଲ୍ ଭଳିଆ ଟିକେ ବଡ଼ ଧରେ 150-200 ପିସ୍ ପ୍ରତିବର୍ଷ ହୁଏ ପଣା ବେଲ ଏ ପଣା ବେଲ ବି ଧରିଛି ବର୍ତ୍ତମାନ ଦେଖନ୍ତୁ କେତେଟା ଧରିଛି ନଡ଼ିଆ ତ ଗଛରେ ଭର୍ତ୍ତି ଅଛି ଏସବୁ ନଡ଼ିଆ ଗଛ ଅଛି ଆଉ ମୁଖ୍ୟ ଗଛ ଆମର ଦେଖିଥିବେ ସପେଟା ଗଛ ଯାଉଛି ଦେଖନ୍ତୁ ଜଙ୍ଗଲମୟ ପରିବେଶ ହେଇଯାଇଛି ପୁରା ବର୍ଷା ଦିନ ତ ଏଇ ସପେଦା ଗଛ ବଡ଼ ସପେଦା ଗଛ ଚିକୁ ଫଳ ନଡ଼ିଆ ଅଛି ନଡ଼ିଆ ବି ଫଳିଛି କିନ୍ତୁ ଅଥଚ ମୂଷା ଲାଗିଯାଇଛି ବୋଧେ ନଡ଼ିଆ ଗଛ ଆଉ ଏହା ଗୋଟେ ବଡ଼ ସପେଦା ଗଛ ୟା ତଳେ ଗୋଟେ ଭିଟି ବନେଇଥିଲି ଆପଣ ଦେଖିଦେବେ ଛୋଟ ଗୋଟେ କଷି ଆସିଛି ଏଇଠି ଦେଖନ୍ତୁ ଛୋଟ କଷି ଧରିଛି ରହିଛି ଦେଖନ୍ତୁ ସପୁରୀ ଗଛ ସପୁରୀ ଗଛ ତ ଫ୍ରେଣ୍ଡସ୍ ମୁଁ ବହୁତ ସାରା ଆପଣମାନଙ୍କୁ ଫଳ ଗଛ ଚିହ୍ନେଇଲି ଆଉ ଫଳ ମଧ୍ୟ ଖାଇକି ଦେଖେଇଲି ଆପଣମାନେ ଦେଖିଥିବେ ବହୁତ ରକମ ଫୁଲ ଗଛ ବି ଅଛି ଆଉ ଆପଣମାନେ ଦେଖିଲେ ଭିଡ଼ିଓଟା କେମିତି ଲାଗିଥିବ ଭିଡ଼ିଓ ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି ଏଇଭଳି ଆମେ ବାଡ଼ି ବଗିଚାରେ ବିଭିନ୍ନ ରକମ ଜିନିଷ ଆପଣମାନଙ୍କୁ ଦେଖେଇବୁ ଆଉ ବର୍ତ୍ତମାନ ଆଉ ଗୋଟେ ଜିନିଷ ଆପଣଙ୍କୁ ଯେଉଁଟା ଦେଖେଇଥିଲି ଯେଉଁ ଫଳ ସେ ଫଳର ନାଁ କ'ଣ ଆପଣ କମେଣ୍ଟ ଦ୍ୱାରା ଲେଖିପାରିବେ ସେ ନୂଆ ବିଚିତ୍ର ଫଳ ଆଉ ଆପଣମାନେ ବହୁତ ଥର ଖାଇଛନ୍ତି ମଧ୍ୟ ସେ ବଡ଼ ହେଲେ ଆଉ ସେ ଫଳର ବର୍ତ୍ତମାନ କଷି ଅବସ୍ଥା ସେ ତା ନାଁ କ'ଣ ଆପଣମାନେ ଲେଖିକି କମେଣ୍ଟ ଦ୍ୱାରା ଜଣେଇବେ ସେଟା ଆମେ କମେଣ୍ଟ ଦେଖି ଆପଣଙ୍କୁ ରିପ୍ଲାଏ ଦେବୁ ଆନ୍ସର୍ଟା କ'ଣ ସେ ଜିନିଷଟା ମୁଁ ଆମେ ରିପ୍ଲାଏ ଦେବୁ ଆପଣ କମେଣ୍ଟ ଦ୍ୱାରା ଲେଖିବେ ଆଉ ତ ବର୍ତ୍ତମାନ ଆଜି ପାଇଁ ଭିଡ଼ିଓ ଏତିକି ରଖିକି କମ୍ପ୍ଲିଟ୍ କରିବୁ ପୁଣି ଦେଖାବା ନେକ୍ସଟ ଭିଡ଼ିଓ ସେ ବନ୍ଧୁ ରହୁଛି ବାଏ ବାଏ ଟା ଟା